ମୁଁ ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର ଜିଲ୍ଲା ସାଧାରଣ ସମ୍ପାଦକ ଏବଂ ମଥାନୀ ପଞ୍ଚାୟତର ଅଧିବାସୀ ଅଟେ। ଆମେ ସାମଗ୍ରିକ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଏବଂ ବସ୍ତାର ନେତୃତ୍ୱରେ ଆମେ ବସ୍ତାର ସାମଗ୍ରିକ ବିକାଶ କରିବୁ। ବସ୍ତାରେ ଯେଉଁ ସମସ୍ୟା ରହିଛି, ଏ ସମସ୍ୟା ଏଭଳି ଭାବରେ ରହିଛି, ଦୀର୍ଘ 30 ବର୍ଷ ଯେ ଅବହେଳିତ ହୋଇକି ରହିଛି ଏବଂ ଏଠାରେ 2-3 ମିଲ୍ ବନ୍ଦ ଅଛି, ସମ୍ପୂର୍ଣ୍ଣ ରୋଜଗାର ନାହିଁ। ଏଠି ପାନ ମିନ ଧାନର ହେଉଛି ଏରିଆ, ଏଠି ନଦୀବନ୍ଧ ଦୁର୍ବଳ ଏବଂ ସଡ଼କ ସୁରକ୍ଷା ନାହିଁ ଏବଂ ବିଭିନ୍ନ ପ୍ରକାର କୌଣସି ପ୍ରକାର ପନ୍ଥା ନାହିଁ। ଏଠାରେ ନ୍ୟାସନାଲ ହାଇୱେଟି ଥିଲେ ମଧ୍ୟ କୌଣସି ପ୍ରକାର ଏଠି ବିକାଶ ଦେଖାଯାଉନାହିଁ। ପ୍ରତ୍ୟେକ ଏରିଆରେ ସମ୍ପୂର୍ଣ୍ଣ ଭାବରେ ଅରାଜକତା ଏବଂ ନିଷ୍କ୍ରିୟ ପୋଲିସ, ଘରେ ଘରେ ଗାଁ ଗଣ୍ଡାରେ ମଦର ଭୂମାତ୍ରାରେ ପ୍ରଚାର ଏବଂ ଏହିସବୁ ଜିନିଷ ବନ୍ଦ ହେବାର ଆବଶ୍ୟକତା ରହିଛି ଏବଂ କିଭଳି ଭାବରେ ଯୁବକମାନଙ୍କ ଭିତରେ କୌଣସି ପ୍ରକାର ନୂତନ ସମ୍ଭାବନା ସୃଷ୍ଟି ହେବ ସେ ଦିଗରେ ଭାରତୀୟ ଜନତା ପାର୍ଟି ବିଧିବଦ୍ଧ ଭାବରେ କାର୍ଯ୍ୟ କରିବ।